ସାମାଜିକ ବାସନ୍ଦ ପ୍ରଥାକୁ ଉଚ୍ଛେଦ କଲେ ଆରକ୍ଷୀ ଅଧୀକ୍ଷକ। ସାମାଜିକ ବାସନ୍ଦ ପ୍ରଥାକୁ ଉଚ୍ଛେଦ କଲେ ଆରକ୍ଷୀ ଅଧୀକ୍ଷକ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରାମଲେଙ୍କା ପଞ୍ଚାୟତ ନନ୍ଦଳା ଗ୍ରାମରେ ଘରବାରିକୁ କେନ୍ଦ୍ର କରି ଦୀର୍ଘ ଦିନ ଧରି ଲାଗି ରହିଥିବା ପାରିବାରିକ କଳହ ଉଗ୍ର ରୂପ ନେଇ ଗ୍ରାମ୍ୟ କମିଟିର ନିଷ୍ପତ୍ତି କ୍ରମେ ଗତ ଡିସେମ୍ବର 13, 2025 ମସିହାଠାରୁ ବିଶ୍ୱରଞ୍ଜନ ନାୟକ ପରିବାରକୁ ଗ୍ରାମବାସୀ ସାମାଜିକ ବାସନ୍ଦ କରିଥିଲେ। ଏପରି ଏକ ଘୃଣ୍ୟ ପ୍ରଥାକୁ ଉଚ୍ଛେଦ ନିମନ୍ତେ କୃଷ୍ଣପ୍ରସାଦ ପୋଲିସ ଆରକ୍ଷୀ ନିରୀକ୍ଷକ ବିଚିତ୍ରାନନ୍ଦ ପ୍ରଧାନ, ପୁରୀ ଜିଲ୍ଲା ଏସଡିପିଓ ମାନସ ରଞ୍ଜନ ବାରିକ, ଏଏସ୍ଆଇ ବ୍ରଜବନ୍ଧୁ ଜେନା, ଅଭୟ କୁମାର ବିଶ୍ୱାଳ, ଗ୍ରାମ୍ୟ ପରିଚାଳନା କମିଟି ସଭାପତି ମାଗୁଣୀ ଚରଣ ନାୟକ, ସମ୍ପାଦକ ଛଇଲ ନାୟକ, ବରିଷ୍ଠ ସଭ୍ୟ ବିଭୂତି ଭୂଷଣ ଦଳେଇ, ସୁଭାଷ ଚନ୍ଦ୍ର ନାୟକ ପ୍ରମୁଖ ସଭ୍ୟମାନଙ୍କ ସହ ଦୀର୍ଘ ସମୟ ଆଲୋଚନା କରି ବିଶ୍ୱରଞ୍ଜନ ପରିବାରକୁ ସାମାଜିକ ବାସନ୍ଦ କରାଯାଇଥିବା ପ୍ରଥାକୁ ଉଚ୍ଛେଦ କରି ପୋଲିସ ପ୍ରଶାସନ ବିଭାଗ ପ୍ରଶଂସିତ ହୋଇଥିଲେ। ସାମାଜିକ ବାସନ୍ଦ ଘୃଣ୍ୟ ପ୍ରଥାକୁ ଉଚ୍ଛେଦ କରି ଗ୍ରାମବାସୀ ଭାଇଚାରା ସମ୍ପର୍କ ବଜାୟ ରଖିବା ସହ ଶାନ୍ତି ମୈତ୍ରୀ ବଜାୟ ରଖିବାକୁ ପରାମର୍ଶ ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିବାରୁ ପୋଲିସ ପ୍ରଶାସନ ତରଫରୁ ଗ୍ରାମ୍ୟ ପରିଚାଳନା କମିଟି ସଭାପତି, ସମ୍ପାଦକ ଓ ପରିଚାଳନା କମିଟି ସଭ୍ୟମାନଙ୍କୁ ଫୁଲ ତୋଡ଼ା ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। କୃଷ୍ଣ ପ୍ରସାଦ ପ୍ରତିନିଧି ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍। ଦୁର୍ବଜନ ପ୍ରଧାନ। ଆଜି ତ ବଡ଼ ନିଷ୍ପତ୍ତି ନେଇଛନ୍ତି, ଅନ୍ୟ ଗାଁମାନଙ୍କୁ ନିଶ୍ଚିତ ଗୋଟେ ଉଦାହରଣ, ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। କ'ଣ କହିବେ, କ'ଣ ହେଇଥିଲା? ସ୍ୱୟଂ ଏବଂ ଗ୍ରାମ୍ୟ ଆରାଧ୍ୟ ଦେବାଦେବୀଙ୍କର ଚରଣରେ ଶରଣ ଏବଂ ତାଙ୍କରି ଆଶୀର୍ବାଦରେ ଆଜି ଆମର ଯେଉଁଠି ଏସ୍ ଡି ପି ଓ, ସଦର ଡିଭିଜନ ପୋଲିସ ଅଫିସର ବା ଏସ୍ପିଙ୍କର ଦାୟିତ୍ୱ ନେଇକି ଆଜି ଆସି ଆମକୁ ଗ୍ରାମବାସୀଙ୍କୁ ଏକତ୍ରିତ କରି ଗାଁରେ ଯେଉଁ ପରିବାର ଭିତରେ ବିଶ୍ୱଜିତରେ ଲାଗି ରହିଥିଲା ବା ଗ୍ରାମବାସୀ ଠାରୁ ସେ ଯେଉଁ କିଛି ଅଶାନ୍ତିରେ ରହିଥିଲା, ଆଜି ତାକୁ ସାଦର ସହକାରେ ମିଶାଇଥିବାରୁ ସେ ମହୋଦୟଙ୍କୁ ଆମର ଗ୍ରାମବାସୀ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ ଜଣାଉଛୁ। ତତ୍ସହିତ ଆମର ଏଇ ସମସ୍ୟାକୁ ସମାଧାନ କରିବା ପାଇଁ କୃଷ୍ଣପ୍ରସାଦ ଥାନାର ଆଇଆଇସି ମହୋଦୟ ଭାଇଚାରା ସହିତ ବସି ତାଙ୍କୁ ଆମେ ଏକାଠି ହୋଇ ସମାଜକୁ ଏକ ସୁସ୍ଥ ଏବଂ ସମୃଦ୍ଧ ସମାଜ ଗଢ଼ିବା ପାଇଁ ଆହ୍ୱାନ।